ନିହାତି, କାରଣ ଗୋଟେ ମହିଳା ଘର ଭିତରେ ଆବଦ୍ଧ ହୋଇକି ରହୁ ଏଇଟା ମୁଁ ଚାହେଁନି। ରାଇଟର ସିଙ୍ଗର ସମାଜସେବୀ ରୋଜାଲିନ ସେନାପତି। ଆଜିର ପ୍ରୋଗ୍ରାମର ମୋ ପରିଚୟ ହେଉଛି ଚର୍ଚିତ, ତାପରେ ଚିଫ୍ ଗେଷ୍ଟ କରିଛନ୍ତି। ଟ୍ୟାଲେଣ୍ଟ ତ ବହୁତ, ଆମ ଭୁବନେଶ୍ୱରରେ ଟ୍ୟାଲେଣ୍ଟ ଖୁନ୍ଦି ହେଇକି ଅଛି, ଆପଣ ନେଇପାରିଲେ ହେଲା। ଦେଖିଲି ବହୁତ ସୁନ୍ଦର, ମାନେ ବିଶେଷ କରି ଛୋଟ ପିଲାମାନେ ସେମାନଙ୍କର କଳା ଦେଖିଲେ ମାନେ ବହୁତ ସେମାନଙ୍କର ଭବିଷ୍ୟତ ଆଗକୁ ଉଜ୍ଜଳ ଅଛି। ନିହାତି, କାରଣ ଗୋଟେ ମହିଳା ଘର ଭିତରେ ଆବଦ୍ଧ ହୋଇକି ରହୁ ଏଇଟା ମୁଁ ଚାହେଁନି କି କେହି ବି ଚାହିଁବେନି। ସେମାନେ ଯେତେବେଳେ ନିଜ ପରିବାରରୁ ସମୟ ବାହାର କରି ବାହାରକୁ ଆସନ୍ତି, ନିଜ ପାଇଁ ନିଜେ ସଜେଇ ହୋଇକି ପରିବାର କାମ ବୁଝିକି ଆସନ୍ତି, ସେମାନେ ଯେତେବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ପ୍ରଚେଷ୍ଟା କରନ୍ତି, ସମସ୍ତେ ସେମାନଙ୍କୁ ସୁଯୋଗ ଦେବା ଉଚିତ, ସେମାନଙ୍କର ଭୁଲକୁ ନ ବାଛି ସେମାନଙ୍କର ଚିନ୍ତାଧାରାକୁ ନେଇକି କାମ କରିବା ଉଚିତ।